सारा भारत कहुची से शहीद किंतु शहीद पत्नी मनरे एबे भी अनेक कथा रही कारण से अनेक कम समय बीते स्वामी सहित से योद्धा पत्नी मनरे अनेक कष्ट रही किंतु अनेक कथा भी से कहते योद्धा पत्नी केते योद्धा तांक सहित कथा जानिबा कि किभली थिला से परिस्थिति आज्ञा आपन को कौन कहते चाकरी विषय कथबार्ता होती अल्प समय सबुबेले त कहते समस्त मतलब सार डाकुले कौन करी समस्त गोटे सान समस्त पूरा पा आनी फोन कले कह रही कम करदी तुम पूरा ये कौन से पूरा मोटे बड़ कम करें भल पाए गर्व लगे बहुत पूर्व स्वामी जन सैनिक जन जवान ସବୁବେଳେ ସିଏ ମତେ ଖାଲି କହିବେ କମି ମତେ ବାହାରିଲୁ କହ ମୁଁ ଖାଲି କହିବି ମୁଁ ତ ଇଣ୍ଡିଆନ ଆର୍ମି କୁ ବାହାରିଛି ଆଉ ତମେ ଏମିତି ମତେ କମେ କହୁଛ ଖାଲି ଡର କମେ ପଚାରୁଛ ଖାଲି କହିବେ ଏତେ କମେ ବାଛିଲୁ ଏଇଟା ଭଲ ନୁହଁ ତାଙ୍କ ଚାକିରି ବିପଦ ଅଛି ବୋଲି କହନ୍ତି କଣ କହନ୍ତି ସବୁବେଳେ ଖାଲି କହିବେ କିଛି ହବନି ଆମେ ସବୁବେଳେ ପାଖରେ ରହିବା କିଛି ମାତ୍ର ସାତ ମାସ ବାହାଘରେ ସେ ଷାଠିଏ ଦିନ ଦୁଇ ଥର ଆସିକି ରହିଛନ୍ତି ପୁଣି କେବେ ଆସିବେ କିଛି କହିଥିଲେ କହିଲେ ମୁଁ ଡିସେମ୍ବରରେ ଆସିବି ତାଙ୍କ ଚାକିରି ବିଷୟରେ କହନ୍ତି କି ସେ କାଶ୍ମୀର କେମିତି ଥିଲା ସିକିମ୍ କେମିତି ଅଛି କେତେ ବିପଦ ଅଛି ସେଠି କିଛି କଥା ହୁଅନ୍ତି ଆପଣ ସହିତ ସବୁବେଳେ କଥା ହୁଅନ୍ତି ଫଟୋ ଛାଡ଼ିକି କହିବେ ତୁ କିଛି ଜାଣିନୁ ନାଇଁ ଦେଖ ଏଇଟା ସବୁ ଆଜି ଯେତେବେଳେ ସାରା ଭାରତ ତାଙ୍କୁ ଶହୀଦ କହୁଛି ଯୋଉ ସେଲ୍ୟୁଟ୍ କଥା ଆପଣ କହୁଥିଲେ କଣ କହୁଥିଲେ ଲାଗୁଛି କି ସେ ଜାଣିସାରିଥିଲେ ମୁଁ ଜାଣିନି କଣ କହିଥିଲେ ସେଲ୍ୟୁଟ୍ କରିବା କଥା କହିଲେ ମୋ ସହିତ ଗଲେ ଖାଲି ସମସ୍ତଙ୍କୁ ବୁଝେଇ ଦବୁ ତୁ ପରା ମୁଁ ସାର ହେଲେ ତତେ ମ୍ୟାଡାମ ଡାକେ ପରା ତୁ ଏଠି ବି ସବୁ ସବୁ ଲେଡିଜ ମାନଙ୍କୁ ତୁ ବୁଝେଇବୁ ମୁଁ ଜେନ୍ସ ମାନଙ୍କୁ ବୁଝେଇବି ସମସ୍ତେ ସେଲ୍ୟୁଟ ମାରିବେ ଆପଣଙ୍କୁ ଆଜି ସାରା ଭାରତ ତାଙ୍କୁ କହୁଛି କି ଯୋଦ୍ଧା ଶହୀଦ କହୁଛି ଆପଣଙ୍କ ମନ କଣ କହୁଛି ଆଜି ମୋର କାଲି ମନେ ପଡ଼ିଯାଉଛି ଆସିଲା ବେଳେ ମୋତେ ସବୁବେଳେ ଜୀବନର ଇଏ କଷ୍ଟ ସମୟ ଇଏ କଷ୍ଟ ସମୟ ଏଥିପାଇଁ କାରଣ ବିବାହର ମାତ୍ର କିଛି ଦିନ ପରେ ଏଭଳି ଅଘଟଣ ଘଟିଛି ବିବାହର ସାତ ମାସ ଭିତରେ ଏଭଳି ସମସ୍ୟାଟି ହେଲା ଦୁଇଥର ଆସିଥିଲେ ଷାଠିଏ ଦିନ ପାଖାପାଖି ରହିଥିଲେ ଆଉ ଷାଠିଏ ଦିନର ଅନୁଭୂତି ବି ବହୁତ କମ୍ କିନ୍ତୁ ଷାଠିଏ ଦିନରେ ସେ ଅନେକ କିଛି କଥା କହିଛନ୍ତି ନିଜ ବୃତ୍ତି ବିଷୟରେ କହିଛନ୍ତି ନିଜ ଚାକିରି ବିଷୟରେ କହିଛନ୍ତି କଷ୍ଟ ଜୀବନ ବିଷୟରେ କହିଛନ୍ତି ଆଉ କହିଥିଲେ କି ଦିନା ଦିନେ ତତେ ସମସ୍ତେ ସେଲ୍ୟୁଟ୍ ମାରିବେ ବୋଧେ ସେ ଜାଣିସାରିଥିଲେ କି ତାଙ୍କ ମନରେ ସେ କଥା ଆସିଥିବ ଆଜି ନହେଲେ ବି କାଲି ଏମିତି ହୁଏତ ଘଟଣାଟି ଘଟିବ ତାକୁ ସେଲ୍ୟୁଟ୍ ମାରିବେ ଆଜି ସାରା ଭାରତ ଏହି ଯୋଦ୍ଧାଙ୍କ ପତ୍ନୀକୁ ସେଲ୍ୟୁଟ୍ ମାରୁଛନ୍ତି ସମସ୍ତେ ସଲାମ କରୁଛନ୍ତି ଆଉ ଇଏ ହେଉଛି ସେହି ଯୋଦ୍ଧାଙ୍କ ଘର ଯେଉଁଠି ଏବେ ସଭିଏଁ ତାଙ୍କ ଦର୍ଶନ ପାଇଁ ଆସିଛନ୍ତି କିଭଳି ଭାବରେ ସେ ଯୋଦ୍ଧା ଥିଲେ କିଭଳି ଭାବରେ ତାଙ୍କ ଘର ଥିଲା ସମସ୍ତେ ଆସୁଛନ୍ତି ତାଙ୍କ ପରିବାର ସହିତ ଭେଟୁଛନ୍ତି ଆଉ ଜାଣୁଛନ୍ତି ସେଇ ଯୋଦ୍ଧାର କାହାଣୀ ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମାଣିରଞ୍ଜନଙ୍କ ସହ ଅନୁଜ ଦାସ କନକ ନ୍ୟୁଜ୍